ଗ୍ୟାସ୍ ସମସ୍ୟାରେ ପେଟ ଫୁଲି ଯାଉଛି କି? ଗ୍ୟାସ୍ର ଏଭଳି ସମସ୍ୟାରୁ ଦୂରେଇବା ପାଇଁ ଆଜି ଆମେ ଆପଣଙ୍କୁ କହିବୁ କିଛି ଘରୋଇ ଉପଚାର। ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବର୍ଷା ଦିନ ଆସିଲେ ଗରମରୁ ମୁକ୍ତି ମିଳେ, କିନ୍ତୁ ଏହି ଋତୁରେ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ଆମକୁ ହୋଇଥାଏ। ଆଉ ଏହି ଋତୁରେ ତ୍ୱଚା କିମ୍ବା ଶରୀର ଅନ୍ୟ ଭାଗରେ ଯେତିକି ସମସ୍ୟା ଦେଖିବାକୁ ମିଳେ, ତାଠାରୁ ଅଧିକ ପେଟର ସମସ୍ୟା ଦେଖିବାକୁ ମିଳେ। ଏହି ଋତୁରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଲାଗି ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖିବାକୁ ପଡ଼େ। ଏହି ସମୟରେ ଲୋକଙ୍କଠାରେ ବଦହଜମିର ସମସ୍ୟା ଦେଖାଯାଏ, ଫଳରେ ସେମାନେ ଠିକ୍ ଭାବରେ କିଛି ଖାଦ୍ୟ ଖାଇପାରନ୍ତି ନାହିଁ। ତେବେ ଏହି ଋତୁରେ ଯେଉଁ ଗ୍ୟାସ୍ ଆଉ ପେଟ ଫୁଲାର ସମସ୍ୟା ରହିଛି, ସେଥିପାଇଁ ଆମକୁ ନିଜର ଡାଏଟ୍ ଏବଂ ଖାଦ୍ୟପେୟ ଷ୍ଟାଇଲକୁ ଟିକିଏ ଜଗିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କର ଏହି ସମସ୍ୟା ରହୁଛି, ତେବେ ଆପଣଙ୍କୁ କିଛି ଘରୋଇ ଉପଚାର ଆମେ ଆପଣଙ୍କୁ କହିବୁ, ଯାହାଦ୍ୱାରା ଆପଣଙ୍କର ଏହି ସମସ୍ୟା ଦୂରେଇଯାଇପାରେ। ତେବେ ଚିକିତ୍ସା ବିଜ୍ଞାନ ଅନୁସାରେ ଜୁଆଣିରେ ଥାଇମଲ କାର୍ମେନେଟିଭ୍ ଏବଂ ଜୀବାଣୁ ରୋଧି ଗୁଣ ରହିଛି, ଯାହା ବଦହଜମି, ପେଟ ଫୁଲିବା, ପତଳା ଝାଡ଼ା ହେବା ପରି ବିଭିନ୍ନ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ଅନ୍ୟପକ୍ଷରେ ଆୟୁର୍ବେଦ ଅନୁସାରେ ଜୁଆଣିରେ ଭୋକ ବୃଦ୍ଧି ଗୁଣ ରହିଛି, ଯାହା ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହିତ ବିଭିନ୍ନ ସମସ୍ୟାକୁ ନିୟନ୍ତ୍ରଣ କରେ। ତେଣୁ ଆପଣ ଯଦି ଜୁଆଣିର ପାଣି ପିଅନ୍ତି, ତେବେ ନିହାତି ଆପଣଙ୍କୁ ଏହି ସମସ୍ୟାରୁ ମୁକ୍ତି ମିଳିବ। ଦେଖନ୍ତୁ, ଏହି ପାଣିକୁ ଆପଣ ତିଆରି କରିବାକୁ ହେଲେ ଗୋଟେ ବଡ଼ ଗ୍ଲାସ୍ ପାଣିରେ 2-3 ବଡ଼ ଜୁଆଣି ପତ୍ର କିମ୍ବା ଜୁଆଣି ପାଣି କିଛି ନେଇ ଆପଣ ଫୁଟାଇ ନିଅନ୍ତୁ। ଫୁଟାଇବା ପରେ ଏହି ମିଶ୍ରଣକୁ ଆପଣ ଛାଣିକି ପିଇପାରିବେ, ଏଥିରେ ଆପଣ ମିଶ୍ରି ମଧ୍ୟ ଆଡ୍ କରିପାରିବେ। ଏହି ପାଣିକୁ ଥଣ୍ଡା କରି ପିଇବା ଦ୍ୱାରା ଆପଣଙ୍କର ଗ୍ୟାସ୍ ସହ ପେଟ ହାଲକା ହୋଇଥାଏ, ଜୁଆଣି ହଜମ ପ୍ରକ୍ରିୟାକୁ ସୁଧୁରିବା ସହିତ ଏସିଡ଼ିଟି କମ୍ କରି ଦେଇଥାଏ, ପେଟ ଫୁଲା ଯନ୍ତ୍ରଣାରୁ ଆରାମ ମଧ୍ୟ ଆପଣଙ୍କୁ ଦେଇଥାଏ। ତେଣୁ ଆପଣଙ୍କର ଯଦି ବର୍ଷା ଦିନରେ ପେଟ ଗ୍ୟାସ୍ ବଦହଜମି, ପେଟ ଫୁଲିବା ଭଳି ଏମିତି ସମସ୍ୟା ରହୁଛି, ତେବେ ଆପଣ ଏହି ଉପଚାରଟିକୁ ଆପଣାଇ ପାରିବେ। କିନ୍ତୁ ସବୁବେଳେ ଆମେ ଆପଣଙ୍କୁ କହୁଛୁ, ଯାହା ବି ଆପଣଙ୍କର ସମସ୍ୟା ରହୁଛି, ପ୍ରଥମେ ଡାକ୍ତରଙ୍କ ସହିତ ପରାମର୍ଶ କରିନିଅନ୍ତୁ, ତାପରେ ଆପଣ ଯେଉଁ ଘରୋଇ ଉପଚାରକୁ ଆପ୍ଲାଏ କରିବେ। ତେବେ ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।